ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଚୁଡ଼ା ସନ୍ତୁଳା ବା ପୋହା ବି କୁହନ୍ତି ତାକୁ। ଆଉ ତା ପାଇଁ ମୁଁ ଯାହା ସାମଗ୍ରୀ ଦରକାର, ମୁଁ ତାକୁ ସବୁ ନେଇଯାଇଛି। ଆଉ ସେଥିରେ ସବୁ ମୁଁ ଖାଲି ଆଳୁ ପକେଇଛି। ଆପଣମାନେ ଚାହିଁଲେ ଆଉ ଅନ୍ୟ କିଛି ବି ପରିବା ସେଥିରେ ଆପଣମାନେ ଆଡ଼୍ କରିପାରିବେ। ଆଉ ତା ପାଇଁ ମୁଁ ନେଇଛି ଚୁଡ଼ା, ଗୋଟେ ଆଳୁ ଆଉ ବାଦାମ, ସେଉ, ଜିରା, ସୋରିଷ, କଞ୍ଚା ଲଙ୍କା ଗୋଟେ, ଆଉ ଚିନି ଗୋଟେ ଚାମଚ, ଅଦା ଆଉ କଡ଼ିପତ୍ତା ତାକୁ ନେଇଛି। ଫାଷ୍ଟ ମୁଁ ଚୁଡ଼ାକୁ ଧୋଇଦେବି। ବେଶୀ ତାକୁ ଧୋଇବେନି, ଥରେ କି ଦୁଇଥର ଧୋଇବେ। ଧୋଇକି ତାକୁ ପୁରା ପାଣି ତା ଦେହରୁ ପୁରା ବାହାର କରିଦେଇକି ତାକୁ ରଖିବେ। ତାପରେ କଢ଼ାରେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ପକେଇଛି ଜିରା ଆଉ ସୋରିଷ ଆଉ କଞ୍ଚା ଲଙ୍କା ଦେଇଛି। ସେ ଟିକେ ଫୁଟିଗଲା ପରେ ସେଥିରେ ମୁଁ କଡ଼ିପତ୍ତା ବା ଭୃସୁଙ୍ଗ ପତ୍ର କୁହନ୍ତି, ତାକୁ ମୁଁ ପକେଇଛି। ପକେଇଲା ପରେ ମୁଁ ଯେଉଁ ଅଦା ସବୁ ପୁରା ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟି ନେଇଥିଲି। ଆପଣ ଚାହିଁଲେ ତାକୁ ବି କୁଟିକି ନେଇପାରିବେ। ଆଉ ମୁଁ ତାକୁ କାଟିକି ହିଁ ଛୋଟ ଛୋଟ ପୁରା କାଟିକି ନେଇଥିଲି। ତାପରେ ସେଥିରେ ମୁଁ ବାଦାମ ପକେଇଦେବି। ବାଦାମ ପକେଇକି ଗୋଟେ ମିନିଟ୍ ତାକୁ ପୁରା ଭାଜିବି। ସେ ଭାଜି ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ଆଳୁକୁ ମୁଁ ପକେଇଦେବି। ଆଳୁ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୋଟେ ଚାମଚ, ଗୋଟେ ଚାମଚ ନୁହେଁ, ହାଫ୍ ଚାମଚ। ଆପଣଙ୍କର ଯେତିକି କ୍ୱାଣ୍ଟିଟିରେ ଆପଣ ପରିବା କି ପୋହା ନେବେ, ସେଇ କ୍ୱାଣ୍ଟିଟିରେ ଆପଣ ଲୁଣ, ତାର ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇବେ। ତାକୁ ପକେଇକି ତାକୁ ଘୋଡ଼େଇ ନେବି, ଆଳୁଟା ଯେମିତି ସିଝିଯିବ। ଗୋଟେ ଥର ମାନେ ସିଝିବନି। ତାକୁ ଦୁଇ କି ତିନି ଥର ତାକୁ ଘୋଡ଼େଇକି ତାକୁ ଆଳୁକୁ ଭଲ ଭାବରେ ଟିକେ ସିଝେଇ ନେବେ। ତାପରେ ଆଳୁ ସିଝିଗଲା ପରେ ସେଥିରେ ମୁଁ ଧୋଇକି ରଖିଥିବା ଚୁଡ଼ାକୁ ସେଥିରେ ପକେଇଦେବି। ଚୁଡ଼ାକୁ ବେଶୀ ଧୋଇବେନି, ଯେଉଁଟାକି ସେ ପୁରା ଇଏ ହେଇଯିବ। ଯେମିତି ଝୁରଝୁରା ଭଳିଆ ରହିବ ଚୁଡ଼ାଟା। ମୁଁ ଯେମିତି ଦୁଇଥର ଧୋଇଥିଲି। ଦୁଇଥର ଧୋଇଲା ପରେ ସେ ପୁରା ଝୁରଝୁରା ହେଇକି ଚୁଡ଼ାଟା ରହିଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଚିନି ଆପଣଙ୍କ ଅନୁସାରେ ଚିନି ପକାଇ ପାରିବେ, ନହେଲେ ଚିନି ବି ନ ପକାଇ ପାରିବେ। ଆଉ ସେଥିରେ ଆଳୁ ବିନା ଅନ୍ୟ କୌଣସି ପରିବା ଆପଣମାନେ ପକାଇକି ନେଇପାରିବେ। ସେ ଆଳୁ ସହିତ ସେତିକି ବେଳେ ଭାଜିଲା ବେଳେ, ସେତିକି ବେଳେ ପକାଇକି ତାକୁ ଭାଜି ନେବେ। ଭାଜି ନେଇକି ତାପରେ ପୋହା ପକାଇବେ। ଆଉ ତାପରେ ମୁଁ ତାକୁ 2-3 ମିନିଟ୍ ତାକୁ ଗୋଳେଇ ଦେଲା ପରେ ତାପରେ ତାକୁ ଓହ୍ଲେଇ ନେବି। ଓହ୍ଲେଇ ନେଇକି ତା ସେଥିରେ ମୁଁ ସେଉ ପକାଇଦେବି। ସେଉ ଯେଉଁ ରଖିଥିଲି, ସେଉ ପକାଇଦେବି। ଆଉ ଗୋଟେ ଜିନିଷ, ଲେମ୍ବୁ ଆପଣମାନେ ପକାଇ ପାରିବେ। ଗ୍ୟାସ୍ ବନ୍ଦ କରିସାରିକି ସେଥିରେ ଲେମ୍ବୁ ଆପଣ ଚାହିଁଲେ ଚୁପୁଡ଼ିକି ଫାଳେ ପକାଇ ପାରିବେ। ରହିଲି।